ବର୍ତ୍ତମାନ ଯେଉଁ ବନ୍ୟା ଦେଖାଦେଇଛି ଏ ବନ୍ୟା ହେଉଛି ମନୁଷ୍ୟକୃତ। ଯଦି ଠିକ୍ ଭାବରେ ହୀରାକୁଦର ଇଞ୍ଜିନିୟର ମାନେ ଏବଂ ସରକାରଙ୍କର ଜଳ ସମ୍ପଦ ବିଭାଗର ଅଧିକାରୀ ମାନେ ହୀରାକୁଦ ଜଳକୁ ଯଦି ଠିକ୍ ଭାବରେ ପରିଚାଳନା କରିଥାନ୍ତେ ଆଜି ମହାନଦୀରେ ଏହି ବନ୍ୟା ଦେଖାଦେଇନଥାନ୍ତା। ଆଜି ପାଖାପାଖି 11 ଜିଲ୍ଲା ୟାଦ୍ୱାରା ପ୍ରଭାବିତ ହୋଇଛି ଏବଂ ଲୋକଙ୍କର ଧନ ଜୀବନ ନଷ୍ଟ ହୋଇଛି। ଏବଂ ମହାନଦୀ ବଚାଓ ଆନ୍ଦୋଳନ ପକ୍ଷରୁ ମୁଁ କହିବାକୁ ଚାହେଁ ସ୍ପଷ୍ଟ ଭାବରେ, ଏଥିପାଇଁ ହୀରାକୁଦର ଦାୟିତ୍ୱ ଥିବା ଯନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କର ଜଳ ସମ୍ପଦ ବିଭାଗର ଅଧିକାରୀମାନେ ହିଁ ଦାୟୀ। ଅଗଷ୍ଟ 15 ହୀରାକୁଦରେ ପାଣିର ପରିମାଣ ଥିଲା 613 ଫୁଟ ଏବଂ ଅଗଷ୍ଟ 15 ଅଗଷ୍ଟ 25 ଭିତରେ ଯେଉଁ କ୍ରମାନ୍ୱୟରେ ପାଣିର ମାତ୍ରା ବଢ଼ିଲା, ଅଗଷ୍ଟ 25 619 ଫୁଟ ପାଣି ହୀରାକୁଦରେ ଥିଲା। ଅଗଷ୍ଟ 25 IMD କହିଲେ ଯେ ବଡ଼ ଡିପ୍ରେସନ୍ ଆସୁଛି ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ତାକୁ ଦୃଷ୍ଟିରେ ରଖିକି ଯଦି ପାଣି ନିଷ୍କାସନର ଠିକ୍ ଉପଯୋଗ କରିଥାନ୍ତେ ଯନ୍ତ୍ରୀମାନେ ଅଫିସରମାନେ, ତେବେ ଆଜି ଓଡ଼ିଶାରେ ଏହି ଦୁରାବସ୍ଥା ହୋଇନଥାନ୍ତା। ଏବଂ ସେଇଥିପାଇଁ ମହାନଦୀ ବଚାଓ ଆନ୍ଦୋଳନ ଦାବି କରୁଛି ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତଦନ୍ତ ହେଉ ଏବଂ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।